ମୋ ପଛରେ ଆସନି। କୋଉଠି କହୁଛି ଏ ପଥିକ ମୁଁ କୋଉଠି ମୋଠି ଶୋଷ ବାରମ୍ବାର କହୁଛି ଏ ପୁରୁଷ ମୁଁ ନର୍କ ମୋ ପାଖକୁ ଆସନି। ରଙ୍ଗ ସାରା କେବେ ପଚାରି ବୁଝେ ନା ମନର ଦରଦ କେତେ, କେବଳ ପଚାରି ବୁଝେ ସେତିକି ଦେହର ଦରଦ କେତେ। ନାଚ ପାଏ ନାଚ, ଆହୁରି ନାଚ। ମୁଁ ତମ ହାତ ଯୋଡୁଛି, ମୃଗ ତୃଷ୍ଣା ପଛେ ନ କରି ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଅଟ। ତମେ ମୃଗ ତୃଷ୍ଣା ନୁହ, ତମେ ମୃଗ ତୃଷ୍ଣା ନୁହ, ତମେ କସ୍ତୁରୀ ମୃଗ। ନାଚ ନାଚ, ଆରେ ଆହୁରି ନାଚ। ରାତି ପାଇବାକୁ ଘଡ଼ିଏ ବାକି ଅଛି। ରାତି ପାଇବା ଯାଏ ନାଚ। ମୁଁ ତମ କଥା ଦଉଛି, ଆଜି ମୋ ପାଇଁ ଏଇଟା ହବ ତମର ଶେଷ ନାଚ। ଆଉ କେବେ ବି ମୁଁ ଏଠିକି ଆସିବିନି। ନାଚ ପାୟଲ ନାଚ। ରାତି ପାଇଗଲାଣି, ଆଉ କେତେ ସମୟ ରହିବ? ତମେ କୁଆଡ଼େ ଆସିଛ? ନର୍ଦ୍ଦମାରେ ପଡ଼ି ଅପବିତ୍ର ହେଇଯାଇଥିବା ସ୍ୱାମୀକୁ ଗଙ୍ଗା ଜଳ ନେଇ ପବିତ୍ର କରିବାକୁ ଆସିଛି। କାହିଁକି ବାରମ୍ବାର ସେ ସ୍ୱାମୀ ଶବ୍ଦଟା ମୋର ଉଚ୍ଚାରଣ କରୁଛ? ଏ ଗୋଟାଏ ବର୍ଷ ଭିତରେ 5000 ଥର କହିବି ତମେ ହଉଛ ମୋ ସ୍ୱାମୀ। এই ଗୋଟାଏ ବର୍ଷ ପାଖରେ ମୁଁ ଖାଲି ତମ ପାଖରେ ବନ୍ଧା ପଡ଼ିନି, ତମେ ବି ମୋ ପାଖରେ ବନ୍ଧା ପଡ଼ିଛ। এই ଗୋଟାଏ ବର୍ଷ ଭିତରେ ମୁଁ ତମ ପାଖରେ ରହିବି, ଆଉ ତମେ ମୋ ପାଖରେ ରହିବ। ଗୋଟିଏ ବର୍ଷ ପୂରଣ ହେବା ପାଇଁ ଆଉ ମାତ୍ର ଗୋଟିଏ ମାସ ବାକି ଅଛି। ସବୁକୁ ଲକ୍ଷ୍ୟ ଥର ସ୍ୱାମୀ କହିବା ପାଇଁ ମୋ ପାଖରେ ଶବ୍ଦ ବି ବାକି ଅଛି। ବାବୁ, ଆପଣ ଆପଣଙ୍କ ସ୍ତ୍ରୀଙ୍କ ସହିତ ଚାଲି ଯାଆନ୍ତୁ। ଆଉ ଏତେ ସହୃଦୟ ଦେଖିବା କିଛି ଦରକାର ନାହିଁ। ରାତି ସାରା ମୁଁ ବହୁତ ବୁଝଉଛି। କାହାକୁ ବୁଝଉଛୁ? ମୋ ସ୍ୱାମୀକୁ ବୁଝଉଛୁ ନା ନିଜ ଦେହକୁ ବୁଝଉଛୁ? ପେଟ ପୋଷିବା ପାଇଁ ଅନ୍ୟ କିଛି ବାଟ ପାଇଲୁନି ଯେ ଶେଷରେ ତୁ ଦେହ ବ୍ୟବହାର କରୁଛୁ। ନାରୀର ପୁରୁଷ ପାଖରେ ଦେହ ସମର୍ପଣ କରେ, ଏ କଥାଟା ସତ। କିନ୍ତୁ ଗୋଟେ ନାରୀ ସେଇ ପୁରୁଷ ପାଖରେ ତା ଦେହକୁ ସମର୍ପଣ କରିଥାଏ ଯୋଉ ପୁରୁଷ ପାଖରେ ଟୋପାଏ ସିନ୍ଦୁର ପିନ୍ଧିଥାଏ, ତା ପାଖରେ 7 ଜନ୍ମର ସାଥୀ ହେବା ପାଇଁ କଥା ଦେଇ ହେଇଥାଏ। କିନ୍ତୁ ତୁ ତୁ ତ ମଥାରେ ସିନ୍ଦୁର ପିନ୍ଧା ପରିବର୍ତ୍ତେ ଗୋଟେ କଳଙ୍କର ଟୀକା ପିନ୍ଧୁଛୁ। ତତେ ଟିକେ ଲାଜ ଲାଗୁନି? ପର ପୁରୁଷକୁ ନିଜର କରି ତାଙ୍କ ସଂସାର ଭାଙ୍ଗି ଦଉଛୁ। କହିବାର ଗୋଟେ ସୀମା ସରତ ଅଛି। ସେମାନଙ୍କର ସୀମା ରଙ୍ଗ କୋଠିର 4 କାନ୍ଥ ଭିତରେ, ଆଉ 4 କାନ୍ଥ ବାହାରକୁ ଚାଲିଗଲେ ଯୋଉ ପୁରୁଷ ରାତିରେ ତା ଦେହକୁ ଚାଟୁଥାଏ ସେଇ ପୁରୁଷ ଦିନରେ ତା ଦେହକୁ ଛେପ ପକାଏ। बादल पहाड़ दिए पिटी आई वर्षा हुए ना पहाड़ बादल दिए पिटी आई वर्षा हुए। पुरुष बेसिया पाखु बसे ना बेसिया पुरुष पाखु जाए। जदे निज नारी के उन्हें एते करबो ता निज स्वामी की बांधी रखी पालनी काई सुन। बेसिया कोटी को नुआई आसुथिबा झियर पुरुष बचारे बहुत डिमांड थाए। रातिले केते नेता मंत्री बड़ बड़ लोक मानकर भिड़ लागे, किंतु देहरु ग्लैमरता चली गला परे सिए हे जाए कोठीर पाई। आ ता चमड़ा धुळु धुळु हे गला परे अंतिम संस्कार पाई 4 कांध भी ताको मिलेनी। बिल्लो कुकुर भी ता सब को छोइबे नहीं। बात करो तो चुपचाप चली जाओ तो ए संख्या तमे कोन मत के शांति रहबा को दबनी। चल जाओ कोठी चल जाओ वो एका रहबा को चाहे वो एकांत आवश्यक। ले म्यालो ठीक है जब काई के पता हो जा से मत भाई तुम्हारा जी अवस्था तुम्हार गुडे लिवर दुर्बल है जाई छी। इच्छा लेछो कोता डॉक्टर मो ब्लड रिपोर्ट देखि कहले मो किछि आइनी बा भिड़े भाई तुमको मिछा कहि सत कथाटा मो खोजी सुन तुमको लिवर सीरियस है जाई छी। 6 मास भीतर तुमको जति लिवर ट्रांसफर करानो चाहे ताले तुम्हें अब बच्ची बनी। ए बाया मत
ଭଗବାନ